ଏବାଉଟ୍ your MLA ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବା, ଯିଏକି ଆଠଗଡ଼ର ବିଧାୟକ, ସାତ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ତଥା ଆଠଗଡ଼ ଅଞ୍ଚଳର ଜଣେ ପୂର୍ବତନ ଲୋକମାନଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧାରେ ଲୋକଲୋଚନରେ ବା ଲୋକମାନଙ୍କ ପାଖରେ ଠିଆ ହୋଇ ଆସିଥିବା ଓଡ଼ିଶାର ବର୍ତ୍ତମାନର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ପ୍ରଥମେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। ସେ ଆଠଗଡ଼ ଅଞ୍ଚଳରେ ପ୍ରତ୍ୟେକ ଲୋକମାନଙ୍କର ବହୁ ବିଶ୍ୱାସୀ ଓ ଜନନାୟକ ଭାବେ ନିର୍ବାଚିତ ହୋଇ ବର୍ତ୍ତମାନ ସମୟରେ ସାତ ଥର ବିଧାୟକ ଭାବେ ଜୟଯୁକ୍ତ ହୋଇ ମନ୍ତ୍ରୀ ଭାବେ କାର୍ଯ୍ୟଭାର ସାରା ରାଜ୍ୟର ଦାୟିତ୍ୱ ତୁଲାଇଛନ୍ତି। ସେ ଖୁବ୍ କମ୍ ସମୟ ମଧ୍ୟରେ ଓଡ଼ିଶାର ପ୍ରବାଦ ପୁରୁଷ ତଥା ମହାନ ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ବହୁ ଖାସ୍ ଓ ବହୁ ଚିହ୍ନା ପରିଚିତ ହୋଇ ଲୋକମାନଙ୍କ ସେବା କରିବା ପାଇଁ ଆଠଗଡ଼ ଅଞ୍ଚଳକୁ ଆସିଥିଲେ ଓ ଆଠଗଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଆଠଗଡ଼ ଅଞ୍ଚଳରେ ତାଙ୍କୁ ମଉଡ଼ମଣି ଓ ଏହିଭଳି ବିଭିନ୍ନ ପ୍ରକାର ଆଖ୍ୟାମାନ ଦିଆଯାଇଛି। ଆଠଗଡ଼ ଅଞ୍ଚଳର ମାଟିର ପୁଅ ଓ ଆଠଗଡ଼ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ, ଆଠଗଡ଼ ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକୁ 35 ବର୍ଷ ଧରି ସୁଚାରୁ ରୂପେ ସମ୍ପାଦନ କରିବାରେ ମାନ୍ୟବର ମନ୍ତ୍ରୀଙ୍କୁ ଆଠଗଡ଼ ଅଞ୍ଚଳର ଲୋକମାନେ ବେଶ ପ୍ରଶଂସା ଓ ବେଶ ଭଲ ମଧ୍ୟ ପାଉଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ କହିବା କଥା, ଯାହା ବିଜୁବାବୁଙ୍କର ମୂଳ ଲକ୍ଷ୍ୟ ଥିଲା, ମାଆକୁ ସମ୍ମାନ, ଗାଁକୁ କାମ, ତାହା ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ତୁଲାଉଛନ୍ତି ଆଠଗଡ଼ର ବିଧାୟକ ତଥା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ବିଷୟରେ ଯେତେ କଥା କହିଲେ ମଧ୍ୟ ତାହା କମ୍ ବୋଲି ଲାଗିବ। କିନ୍ତୁ ସେ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଲୋକମାନଙ୍କର ସେବା କରୁଥାନ୍ତି, କରୁଛନ୍ତି ଓ ଆଗକୁ ମଧ୍ୟ କରିବେ ବୋଲି ମାନ୍ୟବର ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ଆପଣଙ୍କ ସ୍ଥାନୀୟ ବିଧାୟକଙ୍କ ସମ୍ପର୍କରେ ଯଦି ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ବିଧାୟକଙ୍କ ସମ୍ପର୍କରେ ଅଧିକ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି ଓ ଅଧିକ କିଛି ଯଦି ଆପଣ ଜାଣିଛନ୍ତି, ତାହେଲେ ତାହା ଲୋକଲୋଚନକୁ ଆଣନ୍ତୁ। ସାରା ରାଜ୍ୟବାସୀଙ୍କୁ ନିଜ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀଙ୍କ ସମ୍ପର୍କରେ ସମସ୍ତ ପ୍ରକାର ତଥ୍ୟ ଦିଅନ୍ତୁ ଓ ଆପଣଙ୍କ ମନ୍ତ୍ରୀଙ୍କୁ ତଥା ଆପଣଙ୍କ ବିଧାୟକଙ୍କୁ ସାରା ଓଡ଼ିଶାରେ ଲୋକମାନଙ୍କ ସହ ଭଲ ଭାବରେ ଚିହ୍ନା ପରିଚିତ କରାନ୍ତୁ। ଓ ଏହିଭଳି ଆପଣଙ୍କ ବିଧାୟକମାନଙ୍କ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।